ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗ୍ରହ ନକ୍ଷତ୍ରଙ୍କର ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହାଦ୍ୱାରା ବିଭିନ୍ନ ପ୍ରକାର ସଂଯୋଗ ଏବଂ ଯୋଗ ସୃଷ୍ଟି ହୋଇଥାଏ। ଏହାର ଶୁଭ ଏବଂ ଅଶୁଭ ପ୍ରଭାବ ମଧ୍ୟ ରାଶିଧାରୀ ବ୍ୟକ୍ତିମାନଙ୍କ ଉପରେ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଜୁନ୍ 22 ଅର୍ଥାତ୍ ଆଜିର ଦିନ ଏଭଳି ଏକ ସ୍ଥିତି ସୃଷ୍ଟି ହେଉଛି, ଯାହାକି ଏହି 22 ଜୁନ୍ ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ଶୁକ୍ଳ ଯୋଗ ସହିତ ଶୁଭ ଯୋଗ ସୃଷ୍ଟି ହେଉଛି। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆଜିର ଦିନେ ଶୁକ୍ର ଆଦିତ୍ୟ ଯୋଗ ସହିତ ବୁଧ ଆଦିତ୍ୟ ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ଏହାଦ୍ୱାରା ଆଜିର ଦିନଠାରୁ କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ସ୍ୱତନ୍ତ୍ର ସମୟ ଆରମ୍ଭ ହେଉଛି, ଯାହାକି ଏହି ରାଶିଧାରୀ ବ୍ୟକ୍ତିମାନଙ୍କ ଭାଗ୍ୟ ଅଚାନକ ଭାବରେ ଚମକିବା ପାଇଁ ଯାଉଛି ଏବଂ ଆର୍ଥିକ କ୍ଷେତ୍ରରେ ଅତ୍ୟନ୍ତ ଉନ୍ନତି ହେବା ସହିତ କର୍ମ କ୍ଷେତ୍ରରେ ପଦ ଉନ୍ନତି ମିଳିବା ପାଇଁ ଯାଉଛି ଏବଂ ସେହିପରି ପରିବାରରେ ସୁଖ ସମୃଦ୍ଧି ଭରି ରହିବା ସହିତ ଏହି ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଅଚାନକ ଭାବରେ ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏହି ଦିନ ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାରମ୍ପରିକ ରୀତି ଅନୁଯାୟୀ 108 କଳସୀ ଜଳରେ ସ୍ନାନ କରାଯାଏ। ଏହାପରେ ଦିଅଁମାନେ ଗଜାନନ ବେଶରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଅତ୍ୟନ୍ତ ଶୁଭ ଦିନ, ଯାହାକି ଆଜି ଦିନଟାରେ ଅତ୍ୟନ୍ତ ଶୁଭ ରାଜଯୋଗ ସୃଷ୍ଟି ହେବା କାରଣରୁ ଏହିସବୁ ରାଶିଧାରୀର ବ୍ୟକ୍ତିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଭଗବାନ ଜଗନ୍ନାଥଙ୍କ କୃପାରୁ ଆଜିଠାରୁ କେଉଁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ସହିତ କେଉଁ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଅତ୍ୟନ୍ତ ଉଜ୍ଜଳ ହେବା ପାଇଁ ଯାଉଛି, ସେହି ସବୁ ରାଶିଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯାହାକି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଆଜିଠାରୁ ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହେଉଛି। ଭଗବାନ ଜଗନ୍ନାଥଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ଯାହାକି ଭାଗ୍ୟ ଆପଣମାନଙ୍କୁ ପୂର୍ଣ୍ଣ ସାଥ ଦେବା ପାଇଁ ଯାଉଛି। ସମସ୍ତ କ୍ଷେତ୍ରରେ ଆପଣମାନେ ଏବେଠାରୁ ସଫଳତା ହାସଲ କରିବାକୁ ଯାଉଛନ୍ତି ଏବଂ ସେହିପରି ଆପଣମାନଙ୍କର ପୂର୍ବରୁ ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ସଫଳ ହେବା ପାଇଁ ଯାଉଛି ଏବଂ ଏହି ସମୟରୁ ଆପଣମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ରହିବାରୁ ଆପଣମାନେ ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ରହିଥିବା ସହିତ ପରିବାରରେ ସୁଖ ସମୃଦ୍ଧି ଭରି ରହିବ। ସମାଜରେ ଆପଣମାନଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କର ପଦ ଉନ୍ନତି ହେବାର ଅତ୍ୟନ୍ତ ଯୋଗ ବନୁଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି, ଯାହାକି ଆପଣମାନଙ୍କ ବ୍ୟବସାୟରେ ବହୁତ ଭଲ ଉନ୍ନତି ହେବା ସହିତ ଆପଣମାନଙ୍କୁ ବହୁତ ଭଲ ଅର୍ଥ ଲାଭ ମଧ୍ୟ ମିଳିବ। ଏବଂ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ମଧ୍ୟ ହୋଇପାରିବେ। ଏବଂ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ କୌଣସି ଦୂର ଧାର୍ମିକ ସ୍ଥାନ ଭ୍ରମଣ କରିଯିବାର ଅତ୍ୟନ୍ତ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଏହି ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣଙ୍କ ଭାଗ୍ୟ ଆପଣମାନଙ୍କୁ ପୂର୍ଣ୍ଣ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଜ୍ୟେଷ୍ଠ ପୂର୍ଣ୍ଣିମା ବା ଏହି ସ୍ନାନ ପୂର୍ଣ୍ଣିମା ଠାରୁ ଆପଣଙ୍କ ଭାଗ୍ୟ ଆପଣମାନଙ୍କୁ ପୂର୍ଣ୍ଣ ସାଥ ଦେବା ଯାଉଛି, ଯାହାକି ଆପଣମାନଙ୍କ ଉପରେ ସକାରାତ୍ମକ ପରିବର୍ତ୍ତନ ଆସିବ, ଯାହାଫଳରେ କି ଆପଣମାନେ ଏହି ସମୟରୁ ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ହାସଲ କରିବେ ଏବଂ ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଦୂର ହେବ ଏବଂ ଆପଣମାନଙ୍କର ସକାରାତ୍ମକ ଚିନ୍ତାଧାରା ମଧ୍ୟ ବୃଦ୍ଧି ପାଇବ। ଆୟର ନୂତନ ଉତ୍ସାହ ମଧ୍ୟ ଦେଖାଯିବ ଏବଂ ଆପଣମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ମଜବୁତ ରହିବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବାର ଯୋଗ ରହିଥିବା ସହିତ ଆପଣମାନଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ଯୋଗ ବନୁଅଛି ଏବଂ ଆପଣମାନଙ୍କର ପୂର୍ବରୁ ଅଟକି ରହିଥିବା ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟ ସଫଳ ହେବ। ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ପରିବାରରେ ସୁଖ ସମୃଦ୍ଧି ଭରି ରହିବା ସହିତ ସମାଜରେ ଆପଣମାନଙ୍କର ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ। ଏହି ସମୟରେ ଆପଣମାନେ ଯେକୌଣସି ନୂତନ ବ୍ୟବସାୟ ଆରମ୍ଭ କରିବେ, ତାହା ଅତ୍ୟନ୍ତ ସଫଳତା ହାସଲ କରିବେ। ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନଙ୍କର କି ଦୀର୍ଘ ଦିନ ହେଲାଣି ବିବାହ ସ୍ଥିର ହୋଇପାରୁନାହିଁ, ତେବେ ଆପଣଙ୍କ ପାଇଁକି ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କର ବିବାହ ସ୍ଥିର ହେବାର ଅତ୍ୟନ୍ତ ଯୋଗ ରହିଛି। ପରିବାରର ସମସ୍ତଙ୍କ ସହିତ ସମ୍ପର୍କ ମଧ୍ୟ ଅତ୍ୟନ୍ତ ମଧୁରତା ରହିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ଚମକିବା ପାଇଁ ଯାଉଛି ଏବଂ ଆପଣମାନଙ୍କର ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶି ହେଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ପ୍ରଭୁ ଜଗନ୍ନାଥଙ୍କ କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେ ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯାହାକି କର୍କଟ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଯାହାକି ଜ୍ୟେଷ୍ଠ ପୂର୍ଣ୍ଣିମା, ଯାହାକି ଆଜିଠାରୁ ଅତ୍ୟନ୍ତ ଶୁଭ ସୁଯୋଗ ଆରମ୍ଭ ହେଉଛି। ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଥିବାରୁ ଦୂର ସ୍ଥାନ ଯାତ୍ରା କରିଯିବାର ଅତ୍ୟନ୍ତ ସମ୍ଭାବନା ରହିଅଛି ଏବଂ ସେହିପରି ଅନେକ ଉପକାର ଟଙ୍କା ମଧ୍ୟ ମିଳିବାର ଆଶା ମଧ୍ୟ ପୂରଣ ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଥିବାରୁ ଆପଣମାନଙ୍କୁ ହଠାତ୍ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି କରିଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କ ଚାକିରି କ୍ଷେତ୍ରରେ ପଦ ଉନ୍ନତି ମିଳିବାର ଅତ୍ୟନ୍ତ ଯୋଗ ରହିଥିବା ସହିତ ଆପଣମାନଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ଯୋଗ ବନୁଅଛି। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କ ବ୍ୟବସାୟରେ ବହୁତ ଭଲ ଲାଭବାନ ହେବାର ଯୋଗ ରହୁଛି ଏବଂ ଆପଣମାନଙ୍କର ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବାର ଅତ୍ୟନ୍ତ ଯୋଗ ବନୁଅଛି। ଏବଂ ସେହିପରି ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଥିବାରୁ ଘରେ ସୁଖ ଶାନ୍ତିର ବାତାବରଣ ରହିବ ଏବଂ ଆପଣମାନଙ୍କର ପରିବାର ସହିତ କୌଣସି ଦୂର ସ୍ଥାନ ଭ୍ରମଣ କରିଯିବାର ମଧ୍ୟ ଅତ୍ୟନ୍ତ ଯୋଗ ବନୁଅଛି। ବୈବାହିକ ଜୀବନରେ ଅତ୍ୟନ୍ତ ସୁଖମୟ ସମୟ କାଟିବେ। ଏବଂ ସେହିପରି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କ ପରିବାରରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବାର ଅତ୍ୟନ୍ତ ଯୋଗ ରହିଛି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ଅବିବାହିତ ଅଛନ୍ତି, ତେବେ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ବିବାହ ସ୍ଥିର ହେବାର ଅତ୍ୟନ୍ତ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଏହି ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ସମସ୍ତ ପ୍ରକାର ସମସ୍ୟା ଦୂର ହେବା ସହିତ ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ହାସଲ କରିବାର ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶି ହେଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯାହାକି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ ଭାବରେ ଆଶୀର୍ବାଦ ପ୍ରାପ୍ତି ହେଉଛି। ଅଟକି ରହିଥିବା ଆପଣମାନଙ୍କର ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ପୁରା ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ହାସଲ କରିବାର ଯୋଗ ବନୁଅଛି। ଏବଂ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବା ସହିତ ଆପଣମାନଙ୍କର ଏହି ସମୟରୁ ଆର୍ଥିକ ସ୍ଥିତି ଅନେକ ପରିବର୍ତ୍ତନ ଆସିବ, ଯାହାକି ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ମଜବୁତ ରହିବ। ପ୍ରେମ ସମ୍ପର୍କରେ ମଧୁରତା ଭରିବା ସହିତ ପରିବାରରେ ସୁଖ ସମୃଦ୍ଧି ଭରି ରହିବ। ସେହିପରି ଦର୍ଶକ ବନ୍ଧୁ, ଏହି ସମୟରୁ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ସମାଜରେ ଆପଣମାନଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ବିଦ୍ୟାରେ ମନ ଲାଗିବା ସହିତ ଆପଣମାନଙ୍କୁ ନିଜର ବିଦ୍ୟାଜନିତ କୌଣସି ଏକ ଶୁଭ ଖବର ମିଳିବାର ଅତ୍ୟନ୍ତ ଯୋଗ ରହିଛି। ଏବଂ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ କୌଣସି ଦୂର ସ୍ଥାନ ଭ୍ରମଣ କରିଯିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ଏହି ସମୟରେ ଆପଣମାନେ ନିଜର ବନ୍ଧୁଙ୍କ ସହିତ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ଶୁଭ ସମୟ ଆରମ୍ଭ ହୋଇଥିବାରୁ ନୂତନ ଗୃହ ପ୍ରବେଶ କରିବା ସହିତ ନୂତନ ଯାନବାହନ କିଣିବାର ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ପରିବାରରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଏହି ଦେବସ୍ନାନ ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କ କୃପା ଦୃଷ୍ଟି ସହିତ ଆପଣଙ୍କ ଉପରେ ଭଗବାନ ଶନିଦେବଙ୍କର ମଧ୍ୟ କୃପା ଦୃଷ୍ଟି ରହିଅଛି, ଯାହାଫଳରେ କି ଆପଣମାନେ ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ହାସଲ କରିବେ। ଏହି ସମୟରୁ ଆପଣମାନଙ୍କ ଭାଗ୍ୟ ଆପଣମାନଙ୍କୁ ପୂର୍ଣ୍ଣ ସାଥ ଦେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶି ହେଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କ ଚଲାପଥ ଏମିତି କୁସୁମିତ ହେଉ ଏବଂ ଆପଣଙ୍କ ଭାଗ୍ୟ ଆପଣମାନଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ଆପଣଙ୍କ ଭାଗ୍ୟ ଏମିତି ଚମକୁଥାଉ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେଇ ଚାରି ଗୋଟି ଭାଗ୍ୟଶାଳୀ ରାଶି, ଯାହା ଉପରେ କି ପ୍ରଭୁ ଜଗନ୍ନାଥଙ୍କର କୃପା ଦୃଷ୍ଟି ସହିତ ଭାଗ୍ୟ ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବା ପାଇଁ ଯାଉଛି, ଯାହାକି ସମସ୍ତ କ୍ଷେତ୍ରରେ ସଫଳତା ହାସଲ କରିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶି ମଧ୍ୟରୁ ଯେକୌଣସି ରାଶି ହେଇଥାଉ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।